हेलो फ्रेंड्स, तुमे केबे दुनियार सबुठार खटा चॉकलेट खाइछ? दुनियार सबुठार धनी कंपानीर ना शुनिछ? ए सब जानबा ପାଇଁ हेले ଚାଲନ୍ତୁ ଆରମ୍ଭ କରିବା। हेलो फ्रेंड्स, ତୁମେ ଅନେକ ଥର ହାଇବ୍ରିଡ୍ ମିକ୍ସ ବ୍ରିଡ୍ ଗୁଡ଼ିକ ଶୁଣିଛ। ହେଲେ ଫ୍ୟାକ୍ଟ ଶୁଣନ୍ତୁ। ତୁମେ ଟାଇଗରକୁ ଦେଖିଛ? ଏହା ଟାଇଗରକୁ ଆଉ ଲାୟନକୁ ମିଶେଇକରି ତିଆରି କରିଥିବା ଗୋଟିଏ ହାଇବ୍ରିଡ୍ ଜନ୍ତୁଟା। ଏହାର ନାମ ହେଉଛି ଟାଇଗର। ଆମେ ଅନେକ ଥର ଭାବୁଥିବେ ଯେ ଆମେ ପୃଥିବୀକୁ ସବୁ ପ୍ରକାରେ ଏକ୍ସପ୍ଲୋର କରିଦେଇଛେ ବା ଡିସ୍କଭରି କରିଦେଇଛେ। କିନ୍ତୁ ଏହି ଫ୍ୟାକ୍ଟଟିକୁ ଶୁଣନ୍ତୁ, ବ୍ରାଜିଲର ସବୁଠାରୁ ଉଚ୍ଚ ପର୍ବତ ବା ଶିଖରକୁ 1960 ପର୍ଯ୍ୟନ୍ତ କେହି ବି ଡିସ୍କଭରି ବା ଦେଖି ବି ନଥିଲେ। ତମେ ଭାବୁଥିବ ବ୍ରାଜିଲ ତ ଏତେ ବଡ଼ ଦେଶ, ସେଇ ଦେଶର ଉଚ୍ଚ ପର୍ବତ କେହି ନ ଦେଖିବା ମାନେ କ'ଣ? କିନ୍ତୁ ଏହାର ବି ଗୋଟିଏ କାରଣ ଅଛି, ଶୁଣନ୍ତୁ। ତାହା ଆମାଜନ ଜଙ୍ଗଲ ଭିତରେ ଥିଲା। ଏହା ଏକ ଦୁନିଆର ସବୁଠାରୁ ବଡ଼ ଜଙ୍ଗଲ। ଏହି ଜଙ୍ଗଲ ଭିତରେ ଥିବା ଅନେକ ବିଷୟ ଗୁଡ଼ିକ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ମିଷ୍ଟ୍ରିରେ ହିଁ ଅଛି। ହେଲେ ସେହି ପ୍ରକାରେ ଆମେ ଏଇ ଜଙ୍ଗଲ ଭିତରେ ଥିବା ସେଇ ପର୍ବତକୁ 1960 ପର୍ଯ୍ୟନ୍ତ ଦେଖି ବି ନଥିଲୁ। କାରଣ ଏଠାକୁ ଅନେକ ଥର କ'ଣ ମେଘ ଘୋଡ଼େଇ କରି ରଖିଦେଇଥାଏ। ଆମେ ଯଦି ଗୋଟିଏ ଲୋକକୁ ଭେଟିବା ଆଉ ତାହାର ବିହେଭିଅର ଯଦି ଭଲ ନାହିଁ, ପୁନର୍ବାର ଆମେ ସେଇ ଲୋକ ସହିତ ଭେଟିବା ପାଇଁ ଚାହିଁବାନି। ସେ ପ୍ରକାର ଗୋଟିଏ ରିସର୍ଚ୍ଚ ଜଣାପଡ଼ିଲା ଯେ ଘୋଡ଼ାମାନେ ମଧ୍ୟ ସେ ପ୍ରକାର। ସେମାନଙ୍କ ପାଖକୁ ଯଦି କୌଣସି ଲୋକ ଆସି ଯଦି ଭଲରେ ବିହେଭ୍ ନ କରି ସେମାନଙ୍କୁ ଯଦି ଅଲଗା ପ୍ରକାର ଯଦି ଟ୍ରିଟ୍ କଲା ବୋଲେ, ସେମାନେ ଯଦି ଆଉ ଗୋଟେ ଥର ଯଦି ସେ ଲୋକ ଯଦି ତାଙ୍କ ପାଖକୁ ଆସିବ, ତେବେ ସେ ଲୋକକୁ ସେମାନେ ପାଖକୁ ଆସିବାକୁ ଦେବେ ନାହିଁ। ଯଦି ତୁମ ପାଖରେ ମଧ୍ୟ ଯଦି ଘୋଡ଼ାଗୁଡ଼ିକ ଅଛି ଆଉ ତୁମେ ଯଦି ତାଙ୍କ ସହିତ ଭଲ ବିହେଭ୍ କରିନ, ଆଉ ଗୋଟେ ଥର ସେମାନଙ୍କ ପାଖକୁ ଯିବା ପାଇଁ ଟ୍ରାଏ କର ନାହିଁ। କ'ଣ ପାଇଁ ବୋଲେ ସେମାନେ ଆଉ ଗୋଟେ ନେକ୍ସଟ ଜେନେରେସନ୍ ତୁମର ପାର୍ଟିସିପେସନ୍ ନଥିଲା ବେଳେ ବନେଇଦେବେ ତୁମକୁ। ବୁଝିପାରିଲ? ନର୍ମାଲି ଆମେ ଗୋଟେ ଚକୋଲେଟ୍ ଖାଇବା, ତା ଟେଷ୍ଟ ମିଠା ଥିବ। କିନ୍ତୁ 1937ରେ ୟୁଏସ୍ ଆର୍ମି ହାର୍ସଲେ କମ୍ପାନୀକୁ ଏ ପ୍ରକାର ଡିଲ୍ ଗୋଟିଏ ଦେଲା କି ସେମାନେ ଗୋଟିଏ ଚକୋଲେଟ୍ ଗୋଟେ ତିଆରି କରିବେ। ତାର ଟେଷ୍ଟ ଖରାପ ଥିବ, କିନ୍ତୁ ସେଟାରେ ଭରି ଭରି କରି ଆଉ ଫୁଲ୍ ନ୍ୟୁଟ୍ରିସନ୍ସ ଆଉ କ୍ୟାଲୋରିଜ୍ ଥିବ। ସେ ତାଙ୍କର ସୋଲଜରମାନଙ୍କ ପାଇଁ ଏଇ ଚକୋଲେଟ୍ ତିଆରି କରାଇଲା। ସେମାନେ ଯେମିତିକି ଅଲଗା ସମୟରେ ନ ଖାଇ, ଯେମିତି ଯୁଦ୍ଧ ସମୟରେ ଯେତେବେଳେ ତାଙ୍କୁ ଆବଶ୍ୟକ ହେବ, ବହୁତ ଭୋକ ଲାଗୁଥିବ, ତାଙ୍କୁ ଶକ୍ତି ଆବଶ୍ୟକ ହେବ, ସେଇ ଟାଇମ୍ରେ ଚକୋଲେଟ୍ ଖାଇବା ପାଇଁ ବୋଲିକରି ଗୋଟେ ଚକୋଲେଟ୍ ତିଆରି କଲା। ସେ ଚକୋଲେଟ୍ର ନାଁ ରଖାଯାଇଥିଲା ଡି ରେସିନ୍ ବାର୍। ଆଉ ଏହା ଗୋଟିଏ ହାଇ ନ୍ୟୁଟ୍ରିସନ୍ ଚକୋଲେଟ୍ ଥିଲା। ଆମେ ଅନେକ ଥର ଶୁଣିଛେ ଦୁନିଆର ସବୁଠାରୁ ଧନୀ ବ୍ୟକ୍ତି ମାନେ ବିଲ୍ ଗେଟ୍ସ, ୱାରେନ୍ ବାଫେଟ୍, ଜେଫ୍ ବେଜୋସ୍, ଏଲନ୍ ମସ୍କ। କିନ୍ତୁ ସବୁଠାରୁ ଧନୀ କମ୍ପାନୀର ନାଁ କେବେ ଶୁଣିଛ? ଆମେ ଭାବୁଛେ ଆପଲ୍, ଫେସବୁକ୍, ଆମାଜନ୍, ମାଇକ୍ରୋସଫ୍ଟ ଏ ପ୍ରକାର ହୋଇଥିବ। କିନ୍ତୁ ଏ ସବୁ କମ୍ପାନୀକୁ ଯଦି ମିଶେଇବା, ତେବେ ମଧ୍ୟ ତାହାର ଏତିକି ଭ୍ୟାଲ୍ୟୁ ନଥିବ। ସେହି କମ୍ପାନୀର ନାଁ ହେଉଛି ଡଚ୍ ଇଷ୍ଟ ଇଣ୍ଡିଆ କମ୍ପାନୀ। ଏହା 1600 ଶତାବ୍ଦୀରେ ଷ୍ଟାର୍ଟ ହେଇଥିଲା ଆଉ ଏହା ମସଲା ଜିନିଷ ଗୁଡ଼ିକ ଆମଦାନୀ ରପ୍ତାନି କରୁଥିଲା। ଏହାର ଭ୍ୟାଲ୍ୟୁ ଥିଲା $8.2 ଟ୍ରିଲିୟନ୍। ଯଦି ଆମେ ମାନିକରି ଚଳିବା ବୋଲେ ବର୍ତ୍ତମାନ ଆପଲ୍ କମ୍ପାନୀର ଭ୍ୟାଲ୍ୟୁ ଅଛି ପାଖାପାଖି $3 ଟ୍ରିଲିୟନ୍। ଆଉ ସେଇ ଟାଇମ୍ରେ ଏ କମ୍ପାନୀରେ ଟୋଟାଲି 70,000 ଲୋକ କାମ କରୁଥିଲେ। କିନ୍ତୁ ଏହି କମ୍ପାନୀ 1800 ଶତାବ୍ଦୀରେ ଅନେକ ରିଭଲ୍ୟୁସନ୍ ଦ୍ୱାରା ଏହାର ଭ୍ୟାଲ୍ୟୁଟା କମିଗଲା। ଏ ପ୍ରକାର ଏହି କମ୍ପାନୀଟା ବନ୍ଦ ହେଇଗଲା। ଆଉ এই ଭିଡ଼ିଓକୁ ବର୍ତ୍ତମାନ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ ଫ୍ରେଣ୍ଡସ୍। ଆଉ ଏ ପ୍ରକାର ଅନେକ ଗୁଡ଼ିଏ ଇଣ୍ଟରେଷ୍ଟିଂ ଟପିକ୍ ଗୁଡ଼ିକ ପାଇବା ପାଇଁ ବୋଲେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଥ୍ୟାଙ୍କ ୟୁ।